ତାପର ଦିନ କହିଲେ ଜଗନ୍ନାଥ ସେ ମାଣ୍ଡି ତଳୁ ମୋତେ ଦେଇଗଲେ ନା ଶୁଆଇକି ତମଟି ଭର୍ତ୍ତି କଲେ ଶସ୍ତା କଲେକ୍ଟର ଦେଢ଼ କ୍ୱିଣ୍ଟାଲ ସୁନା ଅଛି ଆଉ ଅଢ଼େଇ କ୍ୱିଣ୍ଟାଲ ରୂପା ଅଛି କଲେ କେମିତି ଚାବି କୋଳ ଆସିଲା ଷାଠିଏ ବର୍ଷ ହେଲା ଚାବି କୋଳ ହେଇନି ତିନିଶହ ଯାଉଛି ସୁନା ବେଶ ପାଇଁ ତିଆରି ହେଇଛି ତିନି ସେଟ୍ ଏ ବର୍ଷ ଯେ ବାହାରିବ ଆର ବର୍ଷ ବାହାରିବନି ଆର ବର୍ଷ ଯେ ବାହାରିବ ସୁନା ବେଶକୁ ସେ ବାହାରିବନି ଦୈନନ୍ଦିନ ପାଇଁ ଅଲଗା ସୁନା ତମେ କେମିତି ଦେଢ଼ କ୍ୱିଣ୍ଟାଲ ଓଜନ କଲ ତମ କଲେକ୍ଟର କହିଥିଲା ହଜିଗଲା ତାପର ଦିନ କହିଲେ ଜଗନ୍ନାଥ ସେ ମାଣ୍ଡି ତଳୁ ମୋତେ ଦେଇଗଲେ ନା ଶୁଆଇକି ତମଟି ଭର୍ତ୍ତି କଲେ ଶସ୍ତା କଲେକ୍ଟର ଜଗନ୍ନାଥକୁ ଶସ୍ତା କରିଦଉଛ ତେଣୁ ସେସବୁ ନାହିଁ ସେମିତି ଦେଲେ ହବନି ଖାଲି ହାଇକୋର୍ଟରେ ରିପୋର୍ଟ ଦେଲେ ହବନି ହାଇକୋର୍ଟ ଜଜ୍ ରୁହନ୍ତୁ ଡିଜି ପୋଲିସ ଚିଫ୍ ଜଷ୍ଟିସ୍ ରୁହନ୍ତୁ ଡିଜି ଇଏ ଆମର ଏସ୍ପି ପୁରୀ କଲେକ୍ଟର ପୁରୀ ସେବାୟତଙ୍କ ଲିଡର ମାନେ ରୁହନ୍ତୁ ଖୋଲି ଦିଅ ଯେମିତି ତିରୁପତି ବଦ୍ରିନାଥ କେଦାରନାଥ ସୋମନାଥ ଚାରିଆଡ଼ ସମ୍ପତ୍ତି କେତେ ଲୋକ ଜାଣିଛନ୍ତି ପୃଥିବୀବାସୀ ଭାରତବାସୀ ସେମିତି କେତେ ଅଛି ଜଗନ୍ନାଥ ରତ୍ନ ଭଣ୍ଡାରରେ ହୀରା ଲୀଳା ମତି ମାଲିକ ଲୋକଙ୍କୁ ଜଣେଇ ଦିଅ ଲୋକେ ଜାଣନ୍ତୁ ପୃଥିବୀ ପ୍ରସିଦ୍ଧ ଜଗନ୍ନାଥ ତାକୁ ବଦନାମ କରନି ରତ୍ନ ଭଣ୍ଡାର ଖୋଲି ଦିଅ।